ବଗିଚା ବିଷୟରେ କିଛି ଲେଖିବା। ତାପରେ ଉପକ୍ରମ। ମୁଖଶାଳା ନଥିଲେ ମନ୍ଦିର ଶୋଭା ପାଏ ନାହିଁ। ବଗିଚା ନଥିଲେ ଘର ଶୋଭା ପାଏ ନାହିଁ। ଆମ ଘର ଏକ ମଫସଲ ଅଞ୍ଚଳରେ। ଆପଣଙ୍କର ଯେଉଁ ଦେଶରେ ସହରରେ ଥିବେ ଆପଣ ସହର ଲେଖିବେ, ଆପଣଙ୍କର ମଫସଲରେ ଥିଲେ ମଫସଲ ଲେଖିବେ। ଆମ ଘର ଆଗରେ ଗୋଟିଏ ସୁନ୍ଦର ବଗିଚା ଅଛି। ଏଇଟି ଆମର ଫୁଲ ବଗିଚା। ଘର ପଛଟାରେ ବଡ଼ ବାଡ଼ି ଅଛି। ଏଇ ବାଡ଼ିରେ ରୋଷେଇ ବଗିଚାଟେ ଅଛି। ଆପଣଙ୍କ ବଗିଚାରେ ଯାହା ଥିବ ଆପଣ ସେଇଆ ଲେଖିବେ। ଏହି ବାଡ଼ିକୁ ଲାଗି ଅଛି ଛୋଟ ତୋଟାଟିଏ। ଘର ଚାରିପଟ ଫୁଲ ଗଛ ଓ ଫଳ ଗଛରେ ପୂର୍ଣ୍ଣ। ଘରଟି ଆମର ଆଶ୍ରମ ପରି ଶାନ୍ତ ଲାଗେ। ତାପରେ ବଗିଚାର ପ୍ରକାର। ଆମ ଘର ଆଗ ଅଛି ଫୁଲ ବଗିଚା। ଜାତି ଜାତି ଫୁଲ ଗଛରେ ବଗିଚା ଶୋଭା ପାଉଛି। ଟଗର, କନିଅର, ମନ୍ଦାର, ଗଙ୍ଗଶିଉଳି, ତରାଟ ଇତ୍ୟାଦି ଫୁଲ ଗଛ ଆମ ବଗିଚାରେ ଅଛି। ଏ ସବୁକୁ ଛାଡ଼ି ମୁସୁଣ୍ଡା, କୁସୁମ, ଗୋଲାପ ଆଦି ଫୁଲ ଗଛ ମଧ୍ୟ ଅଛି। ବର୍ଷ ସାରା ଆମ ବଗିଚାରେ ନାନା ଜାତିର ଓ ନାନା ରଙ୍ଗର ଫୁଲ ଫୁଟେ। ଆମ ବଗିଚା ଫୁଲରେ ଆମ ଠାକୁର ପୂଜା ହୁଏ। ବାଡ଼ିପଟେ ଅଛି ରୋଷେଇ ବଗିଚା। ଏଠିରି ଚାରିପଟାଳି ଶାଗ, ଲଙ୍କା, ଭେଣ୍ଡି, ଜହ୍ନି, କାକୁଡ଼ି, କଖାରୁ, କଦଳୀ ଓ ସଜନା ଆଦି ଗଛ ଅଛି। ରୋଷେଇ ବଗିଚା ପାଖ ତୋଟାରେ ଆମ୍ବ, ପିଜୁଳି ଓ ଜାମୁକୋଳି ଗଛ ଅଛି। ବର୍ଷ ସାରା ଆମ ରୋଷେଇ ବଗିଚାରୁ ଆମେ ଶାଗ, ଲଙ୍କା, ଲେମ୍ବୁ ଆଦି ପାଉ। ଆମ ବଗିଚାରୁ ମିଳୁଥିବା ପରିବା ବେଶ୍ ସ୍ୱାଦଯୁକ୍ତ। ତାପରେ ପଡ଼ିବା ବଗିଚାର ଯତ୍ନ କିପରି ନେବା। ଆଦର ଯତ୍ନ ନ ପାଇଲେ ଗଛ ଲତା ମଧ୍ୟ ଉଧେଇବାରେ ନାହିଁ। ଆମ ପରିବାରର ସମସ୍ତେ ମିଳିମିଶି ଏହି ବଗିଚାର ଯତ୍ନ ନେଉ। ବାପା ଗଛ ଲଗାନ୍ତି, ଗଛ ମୂଳରେ ମନ୍ଦା କରନ୍ତି, ଖତ ସାର ବି ଦିଅନ୍ତି। ବୋଉ ଓ ମୁଁ ଘାସ ବାଛୁ। ମଟର ଚଲାଇ ଗଛରେ ପାଣି ଦେଉ। ବଗିଚା ଚାରିପଟରେ ପାଚେରୀ ଅଛି। ଏଣୁ ବୁଲା ଗାଈ, ଛେଳି ଆଦି ଆମ ବଗିଚାରେ କ୍ଷତି କରିପାରନ୍ତି ନାହିଁ। ତାପରେ ପଡ଼ିବା ଆର ଉପକାର କିପରି କରିବା। ବଗିଚାରୁ ଆମେ ଅନେକ ଉପକାର ପାଉ। ବଗିଚା ଥିବାରୁ ଘରର ପରିବେଶ ଶାନ୍ତ ଓ ଶୀତଳ ରହେ। ବଗିଚାର ଫୁଲ ମନକୁ ପ୍ରଫୁଲ୍ଲ ରଖେ। ବାଡ଼ିରୁ ଆମେ ତଟକା ପରିବା ପାଉ। ଏହି ସ୍ୱାସ୍ଥ୍ୟ ପକ୍ଷରେ ଖୁବ୍ ଭଲ। ବଗିଚା କାମରେ ଶାରୀରିକ ପରିଶ୍ରମ ହୁଏ। ଶରୀରରୁ ଶ୍ରମ ଝାଳ ବହେ। ଶରୀର ସୁସ୍ଥ ରହିବାରେ ଏହା ସହାୟକ ହୁଏ। ତାପରେ ଆମେ ପଡ଼ିବା ଉପସଂଗ୍ରହ। ଗଛ ଆମକୁ ଅମ୍ଳଜାନ ଓ ଜାଳେଣି, ଫଳ ଓ ଫୁଲ ଦେଇଥାଏ। ବଗିଚାଟେ ଥିଲେ ଘର ହସି ଉଠି ରହେ।